हाँ एबे वीडियो टी स्टार्ट करिबा तो 1 2 3 स्टार्ट आज जी हारियो पनिशमेंट कोन अछि आज पनिशमेंट ताकू भलो गुंडे खटा जिंस दिया हो बढ़िया टेस्ट हो जो है नो छो सुपर धीरे धीरे खाओ तुम धीरे धीरे खाओ अरे के दियो I will do. Mas sabi sana bro. Kalau dah ada kilo dia. Kalau kalau masih nggak pernah macam itu pakai Pokemon itu. Muka itu masih di. Mereka terus saat ini. Muka yang baru sini kami. Nggak terlalu dulu. Nah, kalau dia ni, mereka melihat justru ini. Mau lo cerita macam mana? Macam ada orang di sana, tadi yang tak apa lah, dulu. Kami ada spesial yo. Kalau abang tu mangga ada bagus ni. Nah, ibu apa dia tu? Mau kan yo. Ada ada. Bukan mereka kaya. Dia dah masih mau jalan ni kaya. Macam tu. Nah, ibu apa dia tu? Mau kan yo. Ada ada. Bukan mereka kaya. Dia dah masih mau jalan ni kaya. Macam tu. Mana dia tu? Mana kau? Mana aku tadi kita minta dia nanti mana mati sih macam sana. Cari juga tu ada mana tu dia. Kau dah sampai. Kau dah sampai lagi? Kau dah sampai. Kau dah sampai yo. Yo no me lo peto, lo toco no yo. No me eso. Betul? So macam tu saya belum. Nanti dia help. Tak boleh macam saya. Tadi saya tak. Nah, jadi bahasa itu kita tahu. tahu. Ini saya tu lah. Hindi ba yan? Mahal na? Muy bien. Ahí todo lo Asa mo pero mga dyan yun. Bariya na tala. Pani glass ka to. Ya, tahu nak kerja tapi punishment ada
ଓକେ ଓକେ ହଉ ପନିଶମେଣ୍ଟଟା ଦେବେ ଆଉ ଦିଅର ବାବୁ ଦେବେ ସ୍ୱାମୀ ଦେବତା ଦେବେ କ'ଣ ଦେବେ ଦିଅନ୍ତୁ ପନିଶମେଣ୍ଟ ହଉ ପନିଶମେଣ୍ଟ ନେଇକି ଆସୁଛୁ ଦି ଭାଇ ଯାକ ଆଜି ଭାଉଜକୁ ହରେଇ ଦେଲେ ତ ଆଜି ପନିଶମେଣ୍ଟ କ'ଣ ଦେବା ଆଜି ଖଟା ଜିନିଷ ତମେ କହିଥିଲ ଖଟା ଜିନିଷ କହିଲେ ନେମ୍ବୁ ନେମ୍ବୁ ଦେଇଦେବା ନେମ୍ବୁ ଦେଇଦେବା ନେମ୍ବୁରେ ନହେଲେ କଞ୍ଚା ଲଙ୍କାରେ ଚିକଟି ଦେଇକି ନେମ୍ବୁଡ଼ା ଦେଇଦେବା ଦେଇଦେଲେ ଭଲ ହେଇତା ହେଲେ ସେ ଜାଣିଦେବେ ତ କ'ଣ କରିବା ନେମ୍ବୁ ଟିକେ ଖାଲି ଦେଇଦେବା ଖାଲି ନେମ୍ବୁ ଦେଇଦେବା ହଁ ଠିକ୍ ଅଛି ତୁ ଦର୍ଶକ ସହିତ କଥା ହଉଥା ମୁଁ ଯାଉଛି ନେମ୍ବୁ ଗୋଟେ ଧରିକି ଆସୁଛି କାଟିକିନି ଟିକେ ଦେବା ମୁଁ ଲଙ୍କା ଟିକେ ଭିତରେ କ'ଣ କହିଲୁ ଲଙ୍କାଟାକୁ ଭାଙ୍ଗି ଦେଇକିନି ହଁ ହେଇଯିବେ ଟିକେ ନାକୁ ଇଏ କରିଦେଇଥିବି ଆଉ ଟିକେ ଚିପୁଡ଼ି ଦେବ ଲଙ୍କାଟାକୁ କାହିଁକି ରସ ବାହାରେ ଲଙ୍କାରୁ ଲଙ୍କାଟାକୁ ଏଇଟା ଟିକେ ଚିପୁଡ଼ି ଦେବ ନାଇଁ ବେଶୀ ପଡ଼ିବ ଯେବେଳେ ପୁଣି ଯାଏ ଅସୁବିଧା ତୁ ଦର୍ଶକଙ୍କ ସହିତ କଥା ହଉଥା ଗଲି ଆସିଲି ଭାଇ ଆଣିଛି ନେମ୍ବୁଟା କାଟିକିନା ଆଣିଛି ଲଙ୍କା ଟିକେ ବି ମାରିଦେଇଛି ଦର୍ଶକ ବନ୍ଧୁ ଦେଖନ୍ତୁ ଲଙ୍କାରେ ଭିତରେ ପଡ଼ିଯାଇଛି ଟିକେ ଆଜି ମ୍ୟାଡ଼ାମକୁ ଦେବା ଖାଇବା ପାଇଁ ଡାକିବା ମ୍ୟାଡ଼ାମ ଜି ହାରିବା ମ୍ୟାଡ଼ାମ ଜି ଆସନ୍ତୁ ପନିଶମେଣ୍ଟ ପନିଶମେଣ୍ଟ କୁହାହେଇଛି ତୁମେ ନେବା ପାଇଁ ପନିଶମେଣ୍ଟ ତୁମକୁ ନେବାକୁ ପଡ଼ିବ ଆସନ୍ତୁ ଆସନ୍ତୁ ଜଲ୍ଦି ଆସନ୍ତୁ ଲେଟ୍ କରନ୍ତୁ ନାହିଁ ତ ଏଇଟା ହେଉଛି ଆପଣଙ୍କ ପାଇଁ ପନିଶମେଣ୍ଟ ଦର୍ଶକମାନେ କହୁଛନ୍ତି ତ ଏଇଟା ପନିଶମେଣ୍ଟ ଦିଆହେଇଛି ତ ନିଅନ୍ତୁ ଏଇଟା ପୁରା ଗୋଟା ଆପଣ ମଟର ଚୁବାନ୍ତ ହେଲେ ଚୁବାଇ ଦିଅ ଆଜି ଭାଉଜ ଆଜି କାନ୍ଦିବେ ଭାଇ ଆଜି କନ୍ଦେଇ ଦେବେ ନେମ୍ବୁ ଦେବେ କେ ଲାଗୁଛି ତମେ ଦର୍ଶକ ବନ୍ଧୁ କହିବ ଭାଉଜ ଆସ ଆସନ୍ତୁ ଆସନ୍ତୁ ନେମ୍ବୁଟା ନିଅ ଆଉ ରଖନି ମଟର କେବେ ବି ତମ ଦି ଜଣମାନଙ୍କ ସାଙ୍ଗରେ ମୁଁ ବିଲକୁଲ ବସିବିନି ଇଟିଂ ଚ୍ୟାଲେଞ୍ଜରେ ଇଟିଂ ଚ୍ୟାଲେଞ୍ଜରେ ଏଥର ମୋର ଟିକେ ଧୀରେ ଧୀରେ ଟିକେ ଏକ୍ସପେରିଏନ୍ସ ହେଲାଣି ନ କାହିଁକି ନା ନହେଲେ କାରଣ ମୁଁ ଭାଇ ଫାର୍ଷ୍ଟ ଟାଇମ୍ ଆମର ସେଦିନ ଗୁପଚୁପରେ ଜିତି ଯାଇଥିଲି ଭାତରେ ମୁଁ ଖାଇପାରୁନି ସତରେ ମୋଟାଟେ ସିନା ହେଇଛି ମୁଟି ପୁରା ହେଇଛି ହେଲେ ମୁଁ ଖାଇପାରୁନି ଠିକ୍ ଅଛି ଆଉ ତାହେଲେ ମୁଁ ନେମ୍ବୁଟା ବି ଦିନେ ଖାଆନ୍ତୁ ଜିତେବି ମୁଁ ବି ହଉ ହଉ ଦେଖାଯିବ ଚୁଟକି ବି ତମେ ଆଗ ନେମ୍ବୁ ଟିକେ ଆଗ ଯୋଉଟା ଗିଫ୍ଟ ମିଳିଛି ସେଇଟା ଗିଫ୍ଟଟା ଟିକେ ସାରି ଦିଅନ୍ତୁ ଦେଖାଯାଉନି କମ୍ ଟିକେ ଅଳ୍ପ ଟିକେ ଦିଆହେଇଛି ବେଶୀ ଦିଆହେଇନି ବେଶୀ ବଡ଼ ଦିଆ ଲୁଣ ଟିକେ ମିଶେଇ ଦେଲେ ମୁଁ ଖାଇ ଦେଇଥାନ୍ତି ନିଅ ପନିଶମେଣ୍ଟ ପୁଣି ତମକୁ ଯଦି ପୁରା ସବୁ ଦିଆହେବ ପୁଣି ଯିଏ ଚାହିଁବ ଯଦି ହେବନି ନା ତ ଏଇଟା ତମକୁ ଖାଇବାକୁ ଲୁଣ ଟିକେ ଟିକେ ଦେଇଥିଲେ ବଢ଼ିଆ ଲାଗିଥାନ୍ତା ଲୁଣ ଟିକେ ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଥାନ୍ତା ଟିକେ ଲଙ୍କା ଆଚାର ଭଳିଆ ଲାଗିଥାନ୍ତା ଲଙ୍କା ଦିଆହେଇନି ଲଙ୍କା ଲଙ୍କା ଦିଆ ଲଙ୍କା ଗୁଣ୍ଡ ଦିଆହେଇନି ଦିଆହବ ତମକୁ ପଡ଼ିବ ପୁଣି ହଁ ଟିକେ ଜଷ୍ଟ ଖାଇଦବ ଟିକେ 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 କାରଣ ଏଇଟା ପୁରା ଯେମିତି ବୁଟା ମଟର ଖାଆନ୍ତି ଏମିତି ପୁରା ଚୋବାଇ ଦିଅ ହଁ 1 2 3 ପୁଡୁଛି କି କ'ଣ ଲାଗୁଛି ଖଟା ଲାଗୁଛି ଖଟା ଲାଗୁଛି ବହୁତ ଜୋରସେ ଆଉ ପୁଡୁନି ଟୋଟାଲ ହଉ ହେଲା ହଉ ଠିକ୍ ଅଛି ମୋର ଏ ଲେମ୍ବୁ ଖିଆ ପନିଶମେଣ୍ଟଟା ଆପଣମାନଙ୍କୁ କେମିତି ଲାଗୁଛି ଏଇଟା କମେଣ୍ଟ ଦ୍ୱାରା କହିବେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ପୁଣି ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇ ଆସିବୁ ତ କେମିତି କ'ଣ ଭିଡ଼ିଓ ହେଉଛି କ'ଣ ନାହିଁ ଆମେ ତ କିଛି ଆମେ ତ ଇଏ କରୁଛୁ ଆମେ ବିଷୟରେ ଜାଣିନୁ ଆପଣ କମେଣ୍ଟ କରନ୍ତୁ କେମିତି ଭିଡ଼ିଓଟା ଲାଗୁଛି ତ କ'ଣ ମାନେ ମାଇନସ୍ କ'ଣ ରହୁଛି କ'ଣ କେମିତି କଲେ ଟିକେ ଆଉ ଟିକେ ଭଲ ହେବ କି ଏମିତି କ'ଣ ହେବ ଆପଣମାନେ କୁହନ୍ତୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ସେୟାର ବହୁତ ମାତ୍ରାରେ ସେୟାର କରନ୍ତୁ ନେକ୍ସଟ ପୁଣି ଭିଡ଼ିଓରେ ଦେଖା ହେବ ଜୟ ଜୟ ଜଗନ୍ନାଥ ଜଗନ୍ନାଥ